ସମ୍ବଲପୁର ଭିଜିଲାନ୍ସରେ ନାକଟିଦେଉଳ ବ୍ଲକର ସହକାରୀ ପ୍ରୋଗ୍ରାମ ଅଧିକାରୀ ସୁରେନ୍ଦ୍ର ସାହୁ ତେବେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ନାକଟିଦେଉଳ ବ୍ଲକର ଗଜାପୁରୀ କେନାଲର ଏକ ମାଟି କାମ ପାଇଁ ଫାଇଲ ପ୍ରୋସେସ କରିବା ନେଇ ଲାଞ୍ଚ ନେଉଥିଲେ, ତେବେ ସୁରେନ୍ଦ୍ରଙ୍କ ଅଫିସ ଏବଂ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ସୁରେନ୍ଦ୍ରଙ୍କୁ ଗିରଫ କରି ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ଜଣେ ପୂର୍ବତନ GRS ଥିଲେ, ତାଙ୍କ ନାଁ ହେଉଛି ଦିଲୀପ କୁମାର ସାହୁ। ସେ ବର୍ତ୍ତମାନ PO ପ୍ରମୋସନ୍ ପାଇକରି ରେଢ଼ାଖୋଲରେ କାର୍ଯ୍ୟରତ ଅଛନ୍। ତାଙ୍କର ପିରିୟଡ଼ରେ କ'ଣ ହେଲା, ସେ ଗୋଟେ ଗ୍ରାମସଭା ମାଧ୍ୟମରେ ମେଟ୍ ସିଲେକ୍ସନ୍ କରାହେଇଥିଲା। ସେ ମେଟ୍ ସିଲେକ୍ସନ୍ କରାହେବାର ଦ୍ୱାରା ସିଏ, ମୁଁ ତାଙ୍କର କାଗଜପତ୍ର ବ୍ଲକରେ ଅପଡ଼େଟ୍ କରିଦେବି ବୋଲି ତାଙ୍କ କହିବା ହିସାବରେ 8000 ଟଙ୍କା ଆଣିଥିଲେ ବୋଲିକିରି ସେ କହୁଥିଲେ, ମାନେ GRS ନେଇଛନ୍ତି ବୋଲି କହିଲେ। ତ ସେଇଟା ଯେତେବେଳେ ଆସିଲେ ମୁଁ ଜାଣିଲି, ସରପଞ୍ଚ ଆମର ନାକ୍ଟିଦୋଲ ସଂକର୍ଷଣ ବିଷୟ, ସେ କହିଲେ ମେଟ୍ କରିବା ପାଇଁ ଏତେ ଟଙ୍କା କ'ଣ ନେବା କଥା କି ବୋଲି ପଚାରିଲେ। ନାହିଁ ତ ଆମେ, ମୁଁ କେବେ ପଇସା ମାଗି ନାହିଁ ମେଟ୍ ପାଇଁ କି ବ୍ଲକରୁ। ସେ 4000 ଟଙ୍କା ଆଜି ନିଅନ୍ତୁ ବୋଲିକିରି କହୁଥିଲେ। ସେ 8000 ଟଙ୍କା ନେଇଥିଲେ, ମୁଁ ସେତିକି ନାହିଁ ଦେଇପାରେ, ଆପଣ 4000 ଟଙ୍କାରେ ମୋର କରିଦିଅନ୍ତୁ ବୋଲିକି ସେ ଆସିକିରି ଦେଉଥିଲେ। ବୋଲେ ହଁ, ସେ ଆସିକି କରିଦିଅନ୍ତୁ ବୋଲିକି ଦେଉଥିଲେ ଆଜ୍ଞା। ନାଇଁ ନାଇଁ, ପ୍ରଥମେ ତ GRS ଦିଲୀପ ଯେଉଁ ଅଛନ୍ତି, ପୂର୍ବତନ GRS, ତାଙ୍କୁ ସେ ଦେଇଦେଇଥିଲେ ତାଙ୍କ କହିବା ହିସାବରେ। ସଂକର୍ଷଣ ବିଷୟ ଯେଉଁଟା ଲାଞ୍ଚ ନାହିଁ, ଆମର କାମ କରିଦେବେ ବୋଲିକି ଆସିକି ମୋର ପକେଟରେ ରଖିଦେବେ। ବଳେ ଭୋଇ ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଫୋନ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି, ବାବଦରେ ତାଙ୍କଠାରୁ ସୂଚନା ମଧ୍ୟ ନେବା। ସମ୍ବଲପୁର ଭିଜିଲାନ୍ସ ସେଲରେ ନାକଟିଦେଉଳ ବ୍ଲକର ସହକାରୀ ପ୍ରୋଗ୍ରାମ ଅଧିକାରୀ, ମଳ ଜାଣିବାକୁ ଚାହିଁବୁ କେମିତି ଭିଜିଲାନ୍ସ ସ୍କାନରକୁ ଆସିଲେ ଏବଂ ଯାହା କୁହାଯାଉଛି 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ନିଶ୍ଚିତ ପକ୍ଷେ ନିବେଦନ ଦେଖନ୍ତୁ, ଯେ କୋଉଠି ନା କୋଉଠି ସରକାରୀ ବାବୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ପଡୁଛନ୍ତି। ଆପଣ ଦେଖନ୍ତୁ, ଇଏ ଘଟଣା ହେଉଛି ରେଢ଼ାଖୋଲ ବ୍ଲକ ନାକ୍ଟି ରେଢ଼ାଖୋଲ ଅଞ୍ଚଳର ନାକ୍ଟିଦେଉଳ ବ୍ଲକର ଘଟଣା, ଯେ ଜଣେ ସରକାରୀ ପ୍ରୋଗ୍ରାମ ଅଧିକାରୀ ଗୋଟେ କେନାଲ କାମ ବା ମାଟି କାମ ଯେଉଁଠି ହୋଇଥିଲା, ଫାଇଲ ପ୍ରୋସେସ କରିବା ପାଇଁ ଗୋଟିଏ ଅଧିକାରୀଠୁ ବା ଗୋଟିଏ କର୍ମଚାରୀଠୁ 4000 ଟଙ୍କା ନେଉଥିବା ମୋର ଯେତେବେଳେ ଘଟଣା ଖବର ପାଇଥିଲା, ଭିଜିଲାନ୍ସ ଏଭଳିକି ଯେଉଁ ବାବୁ ବା ଯିଏ ତାଙ୍କୁ ପଇସା ଦେଲେ 4000 ଟଙ୍କା, ସେ ମଧ୍ୟ ଭିଜିଲାନ୍ସକୁ ପୂର୍ବରୁ ଖବର ଦେଇଥିଲେ ଯେ ଅଧିକାରୀ ଜଣକ ବା ସୁରେନ୍ଦ୍ର ସାହୁ ତାଙ୍କୁ ପୂର୍ବରୁ ଟଙ୍କା ମାଗିଥିଲେ। ତ ଇଏ ଘଟଣା ଯେତେବେଳେ ଖବର ପାଇଥିଲେ, ଟଙ୍କା ଦେବା ସମୟରେ ମଧ୍ୟ ଭିଜିଲାନ୍ସ ତାକୁ ଧରିଥିଲା ଓ ପାଖାପାଖି 4000 ଟଙ୍କା ଦେଉଥିବା ମଧ୍ୟ ଯାହା ଦେଖିବାକୁ ମିଳିଥିଲା। ସିଧାସଳଖ ସୁରେନ୍ଦ୍ରକୁ ତାଙ୍କ ଅଫିସ ଓ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା। ପରବର୍ତ୍ତୀ ସମୟରେ ସୁରେନ୍ଦ୍ରକୁ ଯେଉଁ ସମ୍ବଲପୁର ଭିଜିଲାନ୍ସ ସ୍କ୍ୱାଡ୍ ଅଛନ୍ତି, ତାଙ୍କୁ ଆଣିଥିଲେ, ଅଟକ ରଖିଥିଲେ, ସମ୍ବଲପୁର ଭିଜିଲାନ୍ସ ଅଫିସ ଆଣିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଛି। ଇଏ ଘଟଣା ଗତକାଲି ସନ୍ଧ୍ୟାରେ ହୋଇଥିଲା ଓ ଯେ ଦେଖିବା ପାଖାପାଖି ଯେଉଁ ସୁରେନ୍ଦ୍ର ସାହୁ, ଇଏ କେବଳ ଏହି 4000 ଟଙ୍କା ଲାଞ୍ଚ ନେଉଥିଲେ ନା ପୂର୍ବରୁ ମଧ୍ୟ ଏଭଳି ତାଙ୍କ ଉପରେ କାର୍ଯ୍ୟ କରାଯାଇଥିଲା, ଏଭଳି ଆଉ କାହା କାହାଠୁ ଏଭଳି ଲାଞ୍ଚ ନେଇକି କାମ କରିଥିଲେ, ଫାଇଲ ପ୍ରୋସେସ କରିଥିଲେ, ଇଏ ନେଇକି ବି ମଧ୍ୟ ବର୍ତ୍ତମାନ ସମୟରେ ସମ୍ବଲପୁର ଭିଜିଲାନ୍ସ ଅଧିକ ତଦନ୍ତକର୍ତ୍ତା ଜଣାପଡ଼ୁଛି। ତ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଯେତେବେଳେ ସୁରେନ୍ଦ୍ରଙ୍କ 4000 ଟଙ୍କାରେ ଯେତେବେଳେ ପୋଲ ଖୋଲିଛି, ତ ନିଶ୍ଚିତ ପକ୍ଷେ ଲାଗୁଛି ଯେ ଆଗରୁ ତାଙ୍କର ଯେତେ ଲମ୍ବା ଲାଇନ୍ ଥିବ, ଆଉ କାହା କାହାଠୁ ଟଙ୍କା ନେଇଥିବେ, ଏଭଳି କାର୍ଯ୍ୟ କରିଥିବେ, ତ ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିବ। କାହିଁକି ନା ଯେତେବେଳେ ସୁରେନ୍ଦ୍ରକୁ ସ୍ୱତନ୍ତ୍ର ବା ଯେଉଁ ଭିଜିଲାନ୍ସ ଯେତେବେଳେ ତାଙ୍କୁ ଅଟକ ରଖିଛି, ଆଣିଛି, କୋର୍ଟ ହାଜର ମଧ୍ୟ କରିଛି, ତ ନିଶ୍ଚିତ ପକ୍ଷେ ପଚରାଉଚରା ମଧ୍ୟ ଚାଲିଛି। ତ ଆଗକୁ ପୁରାପୁରି ସ୍ପଷ୍ଟ ଜଣାପଡ଼ିବ ସୁରେନ୍ଦ୍ର ଏଭଳି ଘଟଣା ଏଇ ପ୍ରଥମ କରିଥିଲେ ନା ଆଗରୁ ବି ଆଉ କାହା କାହା ସହିତ ଥିଲା। ତ ନିଶ୍ଚିତ ପକ୍ଷେ କହିପାରିବା କେଉଁଠି ନା କେଉଁଠି ସରକାରୀ ବାବୁମାନେ ଯେତେବେଳେ ଟଙ୍କା ନେଇଥାନ୍ତି ଲୋକଙ୍କ କାର୍ଯ୍ୟ କରିବା ପାଇଁ, ଅନ୍ୟପଟେ ଦେଖିବା ଗୋଟେ ଫାଇଲ ପ୍ରୋସେସ କରିବା ପାଇଁ ଟଙ୍କା ମାଗୁଛନ୍ତି, ତ ଇଏ ତ କେଉଁଠି ନା କେଉଁଠି ସରକାରୀ ବାବୁଙ୍କ ପଦକୁ ନେଇକି ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଉଠୁଛି ଯେ କିଭଳି ସେମାନେ। ଧନ୍ୟବାଦ ସମ୍ବଲପୁର ଆମ ପ୍ରତିନିଧି ମୂଳ ଭାଇ ଯୋଡ଼ିଥିଲେ, ଯାହା ସେ କହୁଥିଲେ ଯେ ଆହୁରି ଖୋଳତାଳ ମଧ୍ୟ କରାଯିବ ଯେ ଇଏ କେବଳ ପ୍ରଥମ ଘଟଣା ନା ସୁରେନ୍ଦ୍ର ପୂର୍ବରୁ ଆହୁରି କାହାଠାରୁ ଲାଞ୍ଚ ନେଇଛନ୍ତି ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମୂଳ ଆପଣଙ୍କ ତମାମ ସୂଚନା ପାଇଁ।